ବରୁଣେଶ୍ୱର ଗୋଟେ ମେଳା। ଓଡ଼ିଶାର ଆମର ଯେତେ ମେଳା ହୁଏ, ଯେମିତି ଖଣ୍ଡଗିରି ମେଳା ହଉ, ବରୁଣେଶ୍ୱର ମେଳା ହଉ, ଓଳାଶୁଣୀ ମେଳା ହଉ, ବରୁଣେଶ୍ୱର ମେଳା ଗୋଟେ ନିଆରା ମେଳା। ବହୁତ ଲୋକମାନେ ଆସନ୍ତି। ମହାପ୍ରଭୁ ବରୁଣେଶ୍ୱରଙ୍କ ଆଶୀର୍ବାଦ ଯୋଗୁଁ ଏଇ ଜାଗାରେ ଗୋଟେ ଯେମିତି କଳାର ସୃଷ୍ଟି ହୁଏ, କଳା ଏଠି ସବୁଆଡ଼େ ପ୍ରଚାରିତ ହୁଏ। ଲୋକମାନଙ୍କ ମନ ଭିତରେ ନୂଆ ଇଚ୍ଛା, ନୂଆ ସୃଷ୍ଟି କରେ। ଭଲ ଲାଗେ ଏଇ ଜାଗାକୁ ଆସି, କାହିଁକିନା ଦର୍ଶକମାନଙ୍କର ଯେଉଁ ଆଶୀର୍ବାଦ ମିଳେ ଏଠି, ବହୁତ ଭଲ ଭାବରେ ଆଶୀର୍ବାଦ ମିଳେ। ଦର୍ଶକମାନଙ୍କୁ ନେଇ ଆମେ ନୂଆ ନୂଆ କିଛି କରିବା ପାଇଁ ଆଗ୍ରହ ସୃଷ୍ଟି ହୁଏ। ଯେତେଥର ଆସିଛି ବରୁଣେଶ୍ୱର ମେଳାକୁ କାମ କରିବା ପାଇଁ, ନାଟକ କରିବା ପାଇଁ, ଗୋଟେ କିଛି କିଛି ନୂଆ ନୂଆ ଜିନିଷ ଉପଲବ୍ଧି କରିକି ମନ ଭିତରେ ଯାଏ। ଏ ବର୍ଷ ମଧ୍ୟ ମୁଁ ଆସିଛି ପୁଣି ଥରେ ତୁଳସୀ ଗଣ୍ଡ ନାଟ୍ୟରେ, ଯାତ୍ରା ସମ୍ରାଟ ତୁଳସୀ ନାଟ୍ୟରେ। ଆଶା କରୁଛି ନୂଆ କିଛି ଲୋକମାନଙ୍କ ପାଖରୁ ନେଇକି ଯିବି। ଦର୍ଶକ ମାନେ ଭଗବାନ, ତାଙ୍କର ଆଶୀର୍ବାଦ ପୁଣି ଥରେ ନେଇକି ଯିବି। ବହୁତ ଖୁସି ଲାଗେ, ଏକ୍ସାଇଟେଡ୍ ଲାଗେ ଯେ ବରୁଣେଶ୍ୱର ମେଳା ଅଛି। ଲୋକମାନଙ୍କର କରତାଳି ହଉ, ଗାଳି ହଉ, ଯାହା ମିଳିବ, ବହୁତ ଆନନ୍ଦ ଲାଗେ, ଖୁସି ଲାଗେ। ଖଣ୍ଡଗିରି ମେଳା ଆଉ ବରୁଣେଶ୍ୱର ମେଳା ତା ଭିତରେ ତଫାତ୍ କ'ଣ? ଖଣ୍ଡଗିରି ମେଳା ହୁଏ ଆମର ଭୁବନେଶ୍ୱର ହୁଏ, ଚାରିଆଡ଼େ ଯେମିତି ସହର ସଭ୍ୟତା ଭିତରେ ସମସ୍ତେ ଚାରିଆଡ଼େ ଇଏ ହେଇକି ଥାଆନ୍ତି। କିନ୍ତୁ ବରୁଣେଶ୍ୱର ମେଳା ଏଠି ଆଖପାଖରେ ଯେଉଁ ଗ୍ରାମୀଣ ମେଳା, ଗ୍ରାମାଞ୍ଚଳ ଲୋକମାନେ, ଲୋକମାନଙ୍କର ଯେଉଁମାନେ ଆମେ ଗାଁର ପରିବେଶ, ଗାଁର ଯେଉଁ ଛୋଟ ଛୋଟ ଜିନିଷ ଥାଏ, ସେସବୁ ଉପଲବ୍ଧି କରୁ, ସେସବୁ ଜିନିଷ ପାଉ, ଖୁସି ଲାଗେ, ଭଲ ଲାଗେ। ଖଣ୍ଡଗିରି ମେଳା ଆଉ ବରୁଣେଶ୍ୱର ମେଳା ପାଖାପାଖି ସମସାମୟିକ ଭଳିଆ ଲାଗେ, କାହିଁକିନା ସେଠି ଯେତିକି ଲୋକ ହୁଅନ୍ତି, ଏଠି ବି ସେତିକି ଲୋକ ହୁଅନ୍ତି। ବହୁତ ଭଲ ଲାଗେ, ନୂଆ ଗୋଟିଏ ଜିନିଷ ଲାଗେ। ଗାଉଁଲି ପରିବେଶର ନିଆରା ମଜା ଆମ ଭିତରେ ସୃଷ୍ଟି ହୁଏ। ଗାଉଁଲି ପରିବେଶ, ଆମେ ସମସ୍ତେ ଗାଁରୁ ସୃଷ୍ଟି ହେଇଛୁ, ମୁଁ ବି ଗାଁରୁ ଆସେ। ମୋତେ ଲାଗେ ଏ ଜାଗାକୁ ଆସି ଯେମିତି ମୋ ନିଜ ଗାଁରେ ମୁଁ ଗୋଟେ ନାଟକ କରୁଛି ନିଜ